ପିଲାମାନେ, ଆଜି ଆମ ଜୀବଜଗତ ଭଳି ଆଉ ଏକ ନୂଆ ଦୁନିଆ ବିଷୟରେ ଚାଲ ଜାଣିବା। ଏଇ ନୂଆ ଦୁନିଆଟି ହେଲା ସୌରଜଗତ। ତାହେଲେ ସୌରଜଗତ କ'ଣ? ଆକ୍ଚୁଆଲି ସୌରଜଗତ କହିଲେ ଆମେ ସୂର୍ଯ୍ୟ ସମ୍ପର୍କିତ କେତେକ ବସ୍ତୁ ବିଷୟରେ ଆମେ ଜାଣିବାକୁ ପଡ଼ିବ। ତାହେଲେ ଏଇ ସୌରଜଗତ ମୁଖ୍ୟତଃ ସୂର୍ଯ୍ୟ ଓ ସେମାନଙ୍କର ଗ୍ରହ, ଉପଗ୍ରହ ତଥା ସୂର୍ଯ୍ୟର 8ଟି ଗ୍ରହ ରହିଲେ, ଗ୍ରହ ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ, ଇତ୍ୟାଦିକୁ ଆମେ ନେଇ ସୂର୍ଯ୍ୟ ସୌରଜଗତ କହିଥାଉ। ତାହେଲେ ଏଇ ସୌରଜଗତର ମୁଖ୍ୟ 8ଟି ଗ୍ରହ ହେଲେ ବୁଧ, ଶୁକ୍ର, ପୃଥିବୀ, ଏଇଭଳି 8ଟି ଗ୍ରହ ଅଛନ୍ତି। ସେମାନେ ସୂର୍ଯ୍ୟକୁ ପରିକ୍ରମଣ କରିଥାନ୍ତି। ତାହେଲେ ସୂର୍ଯ୍ୟର 8ଟି ଗ୍ରହ, ସେହିଭଳି ସେ 8ଟି ଗ୍ରହର ଅନେକ ଉପଗ୍ରହ ମଧ୍ୟ ଅଛନ୍ତି। ତାହେଲେ ଜାଣିବା ଏଇ ଗ୍ରହ ଆଉ ଉପଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଏ ଲକ୍ଷ୍ୟ କର, ମୁଁ ତୁମକୁ ଏକ ଚିତ୍ର ଦେଖାଉଛି। ଏ ଚିତ୍ରରେ କେନ୍ଦ୍ରୀୟ ବସ୍ତୁ ଯଦି ସୂର୍ଯ୍ୟ ହୁଏ ତାହେଲେ କେଉଁଭଳି ଭାବେ ଏଇ ଗ୍ରହମାନେ ସୂର୍ଯ୍ୟକୁ ପରିକ୍ରମଣ କରୁଛନ୍ତି। ଲକ୍ଷ୍ୟ କର, ଏ ହେଉଛି ସୂର୍ଯ୍ୟ। ଏଇ 8ଟି ଗ୍ରହମାନଙ୍କୁ ମୁଁ ସୂର୍ଯ୍ୟର ଦୂରତା ଅନୁସାରେ ଏଇ ଚିତ୍ରରେ ତୁମକୁ ଦେଖାଉଛି। ଲକ୍ଷ୍ୟ କର, ପ୍ରଥମ ଗ୍ରହଟି ହେଲା ବୁଧ, ଯାହାକି ସୂର୍ଯ୍ୟର ନିକଟତମ ଗ୍ରହ। ଦ୍ୱିତୀୟ ଗ୍ରହଟି ଶୁକ୍ର। ତୃତୀୟ ଗ୍ରହଟି ଆମେ ଯେଉଁ ଗ୍ରହରେ ବସବାସ କରୁଛୁ, ପୃଥିବୀ। ଚତୁର୍ଥ ଗ୍ରହଟି ମଙ୍ଗଳ, ଯାହାକି ପୃଥିବୀର ନିକଟତମ ଗ୍ରହ। ପଞ୍ଚମ ଗ୍ରହଟି ବୃହସ୍ପତି। ଷଷ୍ଠ ଗ୍ରହଟି ଶନି। ସପ୍ତମ ଗ୍ରହଟି ୟୁରେନ୍ସ ଆଉ ଅଷ୍ଟମ ଗ୍ରହଟି ହେଲା ନେପଚୁନ୍। ଏହିଭଳି ଭାବେ 8ଟି ଗ୍ରହ ସୂର୍ଯ୍ୟକୁ ପରିକ୍ରମଣ କରିଥାନ୍ତି। ତାହେଲେ ପରିକ୍ରମଣ କ'ଣ? ପରିକ୍ରମଣ ମାନେ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ କହନ୍ତି। ତାହେଲେ ଏହି ସୌରଜଗତର ମୁଖ୍ୟ କିଏ ହେଲା? ଏ ସୌରଜଗତର ମୁଖ୍ୟ ହେଲା ସୂର୍ଯ୍ୟ। ଏହି ସୂର୍ଯ୍ୟ ଏକ, ପ୍ରଥମରେ କହିବାକୁ ଗଲେ ସୂର୍ଯ୍ୟ ଏକ ତାରକା। ତାହେଲେ ତାରକା କ'ଣ? ତାରକା ମାନେ ଯେଉଁ ମହାକାଶୀୟ ବସ୍ତୁର ନିଜର ଆଲୋକ ଅଛି, ନିଜର ଆଲୋକ। ତାହେଲେ ଏଇ ବିଶେଷତଃ ଗୁଣ ହେତୁ ସୂର୍ଯ୍ୟ ହେଉଛି ଏକ ତାରକା। ଆହୁରି ମଧ୍ୟ ଆମ ମହାକାଶର ଆମର ନିକଟତମ ତାରକାଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ଆମର ନିକଟତମ ତାରକା। ତାହେଲେ ସୂର୍ଯ୍ୟ ଏକ ମହାକାଶର ଏକ ବିଶାଳକାୟ ବସ୍ତୁ। ଏହାର ବ୍ୟାସ ପ୍ରାୟ 1.392 × 10^6 km। ଏହା ପୃଥିବୀ ବ୍ୟାସର 109 ଗୁଣ ପୃଥିବୀ ବ୍ୟାସର। ଆହୁରି ମଧ୍ୟ ଏହାର ବସ୍ତୁତ୍ଵ 2×10^30 kg। ଏହା ପୃଥିବୀ ବସ୍ତୁତ୍ଵର 3,00,000 ଗୁଣ। ଇରେ ବାବା, ଚିନ୍ତା କର, ଏ 3,00,000 ଗୁଣ କେତେ ବିଶାଳ ଗାଳେ ବସ୍ତୁ। ତାହେଲେ ଏଇ ସୂର୍ଯ୍ୟ ହେଉଛି ମହାକାଶର ମୁଖ୍ୟ ଉପାଦାନ। ତାହେଲେ ଏଇ ସୂର୍ଯ୍ୟର ଗ୍ରହମାନଙ୍କ ବିଷୟରେ ଜାଣିଲେ। ତାହେଲେ ଏଇ ଗ୍ରହମାନେ ସୂର୍ଯ୍ୟକୁ ପରିକ୍ରମଣ କରୁଛନ୍ତି, ଆଉ ଏଇ ଗ୍ରହମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ଉପଗ୍ରହ ଅଛି। ଲକ୍ଷ୍ୟ କର, ମୁଁ ତୁମକୁ ଏକ ଭିଡ଼ିଓ ଦେଖାଉଛି। ଏଇ ଭିଡ଼ିଓରେ ତୁମେ ଜାଣିପାରିବ ଏଇ ଗ୍ରହମାନେ ସୂର୍ଯ୍ୟକୁ କେଉଁଭଳି ଭାବେ, କେଉଁ କକ୍ଷରେ ପରିକ୍ରମଣ କରୁଛନ୍ତି। ଲକ୍ଷ୍ୟ କର,
ଏହି କେନ୍ଦ୍ରରେ ଯେଉଁ ଉଜ୍ଜ୍ୱଳକାୟ ବସ୍ତୁଟି ହେଉଛି ସୂର୍ଯ୍ୟ। ପ୍ରଥମ ଗ୍ରହଟି ପ୍ରଥମ ଅକ୍ଷରେ ଯେଉଁ ପରିକ୍ରମା କରୁଥିବା ଗ୍ରହଟି ହେଉଛି ବୁଧ। ସେହିଭଳି ଭାବେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ, ନେପଚୁନ୍ ଏହି ଆଠଟି ଗ୍ରହ ଭିନ୍ନ ଭିନ୍ନ କକ୍ଷରେ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି। ଲକ୍ଷ୍ୟ କର, ତୃତୀୟ ଗ୍ରହଟି ଯେଉଁ ଗ୍ରହରେ ଆମେ ବସବାସ କରୁଛୁ ତାହା ହେଉଛି ପୃଥିବୀ। ପୃଥିବୀର ଚାରିପଟେ ଏକ ଛୋଟ ଗ୍ରହଟି ଉପଗ୍ରହଟି ପରିକ୍ରମଣ କରୁଛି, କାହାକୁ? ପୃଥିବୀକୁ। ସେହି ଉପଗ୍ରହଟି ହେଉଛି ଚନ୍ଦ୍ର, ମହାକାଶର ଏକମାତ୍ର ମୁଖ୍ୟ ଉପଗ୍ରହଟି ତାହା ହେଉଛି ଚନ୍ଦ୍ର। ଚନ୍ଦ୍ର ଲକ୍ଷ୍ୟ କର, ପୃଥିବୀ ଯେଉଁଭଳି ଭାବେ ସୂର୍ଯ୍ୟକୁ ପରିକ୍ରମଣ କରୁଛି, ଚନ୍ଦ୍ର ସେହିଭଳି ଭାବେ ପୃଥିବୀକୁ ପରିକ୍ରମଣ କରୁଛି। ତାହେଲେ ବୁଝିପାରୁଛ, ଗ୍ରହମାନେ ସୂର୍ଯ୍ୟକୁ ପରିକ୍ରମଣ କରିବା ବେଳେ ଉପଗ୍ରହମାନେ ଗ୍ରହକୁ ମଧ୍ୟ ପରିକ୍ରମଣ କରିଥାଏ। ଏହିଭଳି ଭାବେ ମହାକାଶରେ ଗ୍ରହମାନଙ୍କର ଅବସ୍ଥିତି ତୁମେ ଜାଣିଲ। ତାହେଲେ ଜାଣିବା ଚାଲ ଏଇ ପରିକ୍ରମଣ ଶବ୍ଦଟିର ପ୍ରକୃତ ଅର୍ଥ। ପରିକ୍ରମଣଟା ହେଲା ଏ, ଲକ୍ଷ୍ୟ କର, ମୁଁ ଚିତ୍ରରେ ଲକ୍ଷ୍ୟକୁ ଦେଖାଇଛି ତୁମକୁ ଯେ ଭିଡ଼ିଓରେ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ପରିକ୍ରମଣ କରୁଛନ୍ତି। ମନେକର ଆମେ ଭାବିନେବା ଏ ହେଉଛି ଆମ ପୃଥିବୀ। ତାହେଲେ ପୃଥିବୀ ସୂର୍ଯ୍ୟକୁ ଏଇଭଳି ଭାବେ ଏଇଭଳି ପଥରେ ପରିକ୍ରମଣ କରୁଛି। ତାହେଲେ ଜାଣିଲ ପରିକ୍ରମଣ କ'ଣ। ତାହେଲେ ଏଇ ପରିକ୍ରମଣ କରିବା ସମୟରେ ପ୍ରତି ଗ୍ରହ ଆଉ ଉପଗ୍ରହ ନିଜ ଚାରିପଟେ ମଧ୍ୟ ଘୁରିଥାନ୍ତି। ତାହେଲେ ତାକୁ ନିଜ ଚାରିପଟେ କେମିତି ଘୁରନ୍ତି ଲକ୍ଷ୍ୟ କର, ମୁଁ ଅନ୍ୟ ଏକ ଚିତ୍ର ଦେଖାଉଛି। ମନେକର ଏ ହେଉଛି ଏକ ଗ୍ରହ, ବୁଝିହେଲା। ଏ ଗ୍ରହର କେନ୍ଦ୍ର ମଧ୍ୟ ଦେଇ ଏକ କାଳ୍ପନିକ ରେଖା ପାସ୍ କର, ମନେକର ତୁମେ ପାସ୍ କରାଅ, ଓକେ। ଯେଭଳି ନଟୁ ଘୁରିଥାଏ ନିଜ କଣ୍ଟା ଉପରେ, ସେହିଭଳି ଭାବେ ଗ୍ରହଟି ନିଜର କାଳ୍ପନିକ ରେଖାର ଚାରିପଟେ ମାନେ ନିଜର ତାକୁ ଏଇ ରେଖାକୁ କହନ୍ତି ଅକ୍ଷ। ଏଇ ଅକ୍ଷ ଚାରିପଟେ ଗ୍ରହ ହେଉ କି ଉପଗ୍ରହ ହେଉ ମାନେ ଘୁରିଥାନ୍ତି, ଏହାକୁ କହନ୍ତି ଆବର୍ତ୍ତନ। ହେଲେ ମୁଁ ଆଉ ଏକ ଚିତ୍ର ଦେଖାଉଛି, ଏ ଚିତ୍ରରେ ଲକ୍ଷ୍ୟ କର, ଏଇ ଭିଡ଼ିଓ ଦେଖାଉଛି, ଏ ଭିଡ଼ିଓରେ ଜାଣିପାରିବ ଯେ ଆବର୍ତ୍ତନ ଆଉ ପରିକ୍ରମଣ କ'ଣ। ଲକ୍ଷ୍ୟ କର ପୃଥିବୀଟି, ଏ ଭିଡ଼ିଓରେ ହେଉଛି ଏଇ ଚିତ୍ରଟି ହେଉଛି ପୃଥିବୀ। ପୃଥିବୀ କିଭଳି ନିଜର ଅକ୍ଷ, ଲକ୍ଷ୍ୟ କର, ଲେଖା ହେଇଛି ଆକ୍ସିସ୍ ଅଫ୍ ଏୟାର୍ଥ, ନର୍ଥ ପୋଲ୍, ସାଉଥ୍ ପୋଲ୍, ଉପର ଅଂଶକୁ କୁହାଯାଏ ଉତ୍ତର ମେରୁ, ତଳ ଅଂଶକୁ କୁହାଯାଏ ଦକ୍ଷିଣ ମେରୁ। ଆକ୍ସିସ୍ ଦିଆଯାଇଛି, ଅକ୍ଷ ଦିଆଯାଇଛି, ଏଇ ଅକ୍ଷ ଚାରିପଟେ ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରୁଅଛି, ତାହାକୁ କହନ୍ତି ଆବର୍ତ୍ତନ। ଆହୁରି ମଧ୍ୟ ଏହି ଘୁରିବା ସମୟରେ ପୃଥିବୀ ଏକ କୋଣ କରି ଘୁରିଥାଏ। ତାହେଲେ କୋଣ କ'ଣ? ଏହି କୋଣଟି ହେଉଛି ପୃଥିବୀ ନିଜ ଅକ୍ଷ ଏହି କାଳ୍ପନିକ ରେଖା ସହିତ 23.5 ଡିଗ୍ରୀ କୋଣ କରି ଘୁରିଥାଏ। ଏହି କୋଣ ଯୋଗୁଁ ଦିନ ରାତି ମଧ୍ୟରେ ପ୍ରଭେଦ ଓ ଅନ୍ୟାନ୍ୟ ଘଟଣା ମଧ୍ୟ ମହାକାଶରେ ଘଟିଥାଏ। ଲକ୍ଷ୍ୟ କର ପୃଥିବୀ କିଭଳି ନିଜ ଅକ୍ଷ ଚାରିପଟେ ଘୁରୁଛି ଦେଖିପାରୁଛ। ହଁ, ଲକ୍ଷ୍ୟ କର, ପୂର୍ବଟି ଥିଲା ଆବର୍ତ୍ତନ, ବର୍ତ୍ତମାନ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ ଆରମ୍ଭ କଲା। ଲକ୍ଷ୍ୟ କର, ହେଇ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଅଛି, ଏଇଆକୁ କହନ୍ତି ପରିକ୍ରମଣ। ତାହେଲେ ଜାଣିପାରିଲ, ଆବର୍ତ୍ତନ ହେଉଛି ନିଜ ଚାରିପଟେ ଘୁରିବା, ପରିକ୍ରମଣ ହେଉଛି ସୂର୍ଯ୍ୟ ଚାରିପଟେ ଘୁରିବା। ଏହିଭଳି ଭାବେ ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଅଛି। ଲକ୍ଷ୍ୟ କର, ତାହେଲେ ପିଲା ଜାଣିଲ ଆବର୍ତ୍ତନ, ପରିକ୍ରମଣ ଆଉ ଆଠଟି ଗ୍ରହମାନଙ୍କର ଅବସ୍ଥିତି, ଆଉ ପୃଥିବୀର ଏକ ଉପଗ୍ରହ ଚନ୍ଦ୍ରର ଅବସ୍ଥିତି ମଧ୍ୟ। ତାହେଲେ ତୁମେ କୁହ, ଏଇ ଆବର୍ତ୍ତନ ପରିକ୍ରମଣ ଦ୍ୱାରା ଦିନ ରାତି ହେଉଛି, ଦିନ ରାତିର ମଧ୍ୟରେ ପ୍ରଭେଦ ବି ହେଉଛି, ଦିନ କେବେ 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 ଦିନ ବଡ଼ ହେଉଛି, କେବେ କେବେ ରାତି ବଡ଼ ହେଉଛି। ତାହେଲେ ଏହାର ମୁଖ୍ୟ କାରଣ ହେଲା ଆବର୍ତ୍ତନ, ପରିକ୍ରମଣ ଆଉ ଯେଉଁ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ସମୟରେ, ଯେଉଁ କକ୍ଷ ଚାରିପଟେ ଘୁରିବା ସମୟରେ ଯେଉଁ 23.5 ଡିଗ୍ରୀ କୋଣ କରୁଛି, ତାହାର ମଧ୍ୟ ବହୁତ ଅନେକ ପ୍ରଭାବ ରହୁଛି। ତାହେଲେ ତୁମେ ଭାବୁଥିବ ଦିନ ରାତି ଗଲା, ତାହେଲେ ଋତୁ ପରିବର୍ତ୍ତନ କ'ଣ? ତୁମେ ଜାଣିଥିବ ଆମର 7ଟି ଋତୁ ଅଛି। ତାହେଲେ କହିଲ ଏଇ ଋତୁ ପରିବର୍ତ୍ତନ, ଏଇ ଆବର୍ତ୍ତନ, ପରିକ୍ରମଣ ଆଉ ଏଇ କୋଣ କରି ଘୁରିବା ସହିତ କିଭଳି ଭାବେ ଜଡ଼ିତ ଅଛି କହିପାରିବେ କି? ତାହେଲେ ଚାଲ ଜାଣିବା ଏ ଋତୁ ପରିବର୍ତ୍ତନ କେମିତି ଏଇ ପୃଥିବୀ ସହିତ ଜଡ଼ିତ। ଲକ୍ଷ୍ୟ କର, ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଘୁରୁଛି, ତୁମେ ଭାବୁଥିବ ଏହା ଏକ ବୃତ୍ତାକାର ପଥରେ ଘୁରୁଥିବ, ନାହିଁ।
या ठीक नुहे। पृथ्वी सूर्य चारिपटे घूरवा समय एक अंडाकृति पथ दे घूरी था। लक्ष्य कर, ये हूँ मनेकर सूर्यर अवस्थित, ये हूँ मुझे चित्र चारोटी अवस्थित देखी पृथ्वीर। ये हूँ पृथ्वी, आम पृथ्वी, पृथ्वी सूर्य चारिपटे ये भाव घूरुची। यही अवस्था मु प्रथमे उत्तर मेरु विषय कौच, तुम जान लो उत्तर मेरु हूँ ऊपर अंशटी उत्तर मेरु, तल अंचलटी दक्षिण मेरु। तेणु प्रथमे उत्तर मेरु विषय कौच, पृथ्वी जेतेबले यही सूर्य चारिपटे यही अंडाकृति पथरे गति करे कौन हुए? लक्ष्य कर, उत्तर मेरु अंचलटी यही अवस्था उत्तर मेरु अंचल सूर्यर किरण सीधा भाव पड़पे ना। लक्ष्य कर, तेल यार कारण कौन? लक्ष्य कर, यार कारण नुहे जे केवल पृथ्वी अंडाकृति पथरे घूरवा, यार मुख्य कारण है यही अक्षटी। यही अक्ष सीधा भाव न रही एक कोण कर निज अक्ष चारिपटे रही। ताले एही होची एही कोणटा कोण करी घूरवाटा होची मुख्य कारण कहार ना ऋतु परिवर्तन। लक्ष्य कर, यही अंचल सूर्यर किरण सीधा भाव पड़ पारा ना। ताले तुम कहो यही अवस्था उत्तर मेरु कौन हम बेसी अधिक गरम हो ना कम गरम हम? कम गरम हम कारण सूर्यर किरण ठीक भाव पड़ पारा ना। ताले तुम कहो यही अंचलटी कौन हम? शीत ऋतु। तले तार विपरीत पाश कह से भाव तुम कह यही अंचल सूर्यर किरण सीधा भाव पड़ पारा, ताले यही अंचलटी हम ग्रीष्म ऋतु। ताले शीत ऋतु ग्रीष्म ऋतु, ताले कह ताले यही अंचलटी कौन हम? यही अंचल लक्ष्य कर, यही अंचल उभय मेरु माने उत्तर मेरु आ दक्षिण मेरु यही अंचल यही अंचल सूर्यर किरण उभय मेरु रे समान भाव पड़ो, ता माने दिन राति समान हेबो, जहाद्वारा कि यही अंचल हेबो शरत ऋतु। यही अंचल हेबो बसंत ऋतु। ए गला उत्तर मेरु विषय, ताले ठीक से ही भाई तुम कह दक्षिण मेरु विषय कौन हम? ताले कह एटा एटा आज दक्षिण मेरु हुए तमें तल अंचल ये हूँ सूर्य। ताले कह दक्षिण मेरु यही अंचल टी हम ग्रीष्म ऋतु, ठीक तार विपरीत ग्रीष्म ये हेबो शीत ये हेबो ताले कुओ शरत ताले एटा हेबो उपर उत्तर उपर भागटी हेबो बसंत। ताले तमे यदि जानी पारुछो जे ऋतु परिवर्तन कहा उपरे निर्भर करुची, ऋतु परिवर्तन आवर्तन परिक्रमण उपरे निर्भर करने सहित मुख्यतः यही 23.5 डिग्री कोण पृथ्वी निज अक्ष चारिपटे घूरवा समय जो कोण करुची तारी उपरे बेसी निर्भर करुची। ताले ऋतु परिवर्तन मुख्य कारण है पृथ्वी निज अक्ष चारिपटे 23.5 डिग्री कोण करिबा। ताले आज आम कौन जाणिले? आम जाणिले महाकाशर सौरजगत विषय तार 8 ग्रह से मानकर उपग्रह किभली भाव पृथ्वी को परिक्रमण करुचंती, सहित पृथ्वी को परिक्रमण करने सहित निज अक्ष चारिपटे कक्ष चारिपटे किभली परिक्रमण करुचंती। ताले आज एटु रखिबा।